କାଠରେ ତିଆରି ହୋଇଛି ଭାଡ଼ି। ଭାଡ଼ିରେ ଅଛନ୍ତି ଜାତି ଜାତିକା ଛେଳି, ବ୍ଲାକ୍ ବେଙ୍ଗଲ, ସିରୋହୀ ଓ ସ୍ୱଜତ ପ୍ରଜାତିର 23ଟି ଛେଳିରୁ 1.5 ବର୍ଷ ତଳେ ଆରମ୍ଭ ହୋଇଥିଲା ଏହି ଫାର୍ମ। ଏବେ ଏଠାରେ ଅଛନ୍ତି 100ରୁ ଅଧିକ ଛେଳି। ସେନାରେ ସୁବିଧାର ଥିବା ଘସିପୁରା ବ୍ଲକ ସାଇଁକୁଳା ଗାଁର ଲକ୍ଷ୍ମଣ କୁମାର ସାହୁ 24 ବର୍ଷ ତଳେ ଦେଶମାତୃକାରେ ସେବା କରିବା ପରେ ଏଭଳି ଛେଳି ଫାର୍ମ ଜରିଆରେ ଆରମ୍ଭ କରିଛନ୍ତି ନିଜ ଜୀବିକାର ଦ୍ୱିତୀୟ ଇନିଂସ। ଛେଳି ଏକ ଲାଭଜନକ ଚାଷ, ଠିକ୍ ସମୟରେ ଖାଦ୍ୟ, ଔଷଧ ଓ ଯତ୍ନ ନିଆଯାଉଥିବାରୁ ଛେଳିଗୁଡ଼ିକର ସଂଖ୍ୟା ବୃଦ୍ଧି ସହ ବେଶ ହୃଷ୍ଟପୃଷ୍ଟ ହୋଇ ବଢ଼ୁଛନ୍ତି। ଏଭଳି ଚାଷ ଦ୍ୱାରା ମାସକୁ 100,000 ଟଙ୍କା ରୋଜଗାର ହେଉଥିବା କହନ୍ତି ଲକ୍ଷ୍ମଣ। ଘରଠାରୁ ବାହାରେ କମ୍ ଦରମାରେ ଚାକିରି କରିବା ବଦଳରେ ଏଭଳି ଚାଷ ପାଇଁ ସେ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି। ସର୍ବପ୍ରଥମେ ମୁଁ 23ଟା ଛେଳିରୁ ଆରମ୍ଭ କରିଥିଲି ଆଜ୍ଞା। ବର୍ତ୍ତମାନ ମୋ ପାଖରେ 1.5 ବର୍ଷ ପରେ 100+ ଛେଳି ଅଛନ୍ତି। ତାପରେ ଦେଶୀ କୁକୁଡ଼ା ବି ମଧ୍ୟ ମୁଁ ରଖେ। ଦେଶୀ କୁକୁଡ଼ା ମୋ ପାଖରେ ସିଏ ବି 100+ ଅଛନ୍ତି। ପୋଖରୀରେ ମୁଁ ମାଛ ଚାଷ କରେ, ବିଭିନ୍ନ ପ୍ରକାର ମାଛ, ରୋହି, ଭାକୁର, ଯେଉଁ ଟାଇପ୍ର ଆମର ମାଛ ସବୁଆଡ଼େ ମାର୍କେଟ୍ରେ ସେଲ୍ ହୁଏ ସେଇଟା ମୁଁ ବିକ୍ରି କରେ। ଧୀରେ ଧୀରେ ପ୍ରୋସିଡ୍ କଲି ମୋର କୁକୁଡ଼ା ଫାର୍ମ ଆଡ଼କୁ, ବଡ଼ ବ୍ରଏଲର୍ କୁକୁଡ଼ା ଫାର୍ମ। ମୋର 10,000 କୁକୁଡ଼ା ଫାର୍ମ ଅଛି। ବର୍ତ୍ତମାନ ବତକର ବି ଟ୍ରାଏଲ୍ ନେଉଛି, ବତକ, ହଂସ ଏସବୁ ଜିନିଷ ମୁଁ ଟ୍ରାଏଲ୍ ନେଉଛି। ପୋଖରୀ ଯେହେତୁ ମୋ ପାଖରେ ଅଛି, ଏଇ ଯେଉଁ ଛୋଟକାଟିଆ ସର୍ଭିସ୍, ପ୍ରାଇଭେଟ୍ ସର୍ଭିସ୍ ଗୁଡ଼ା ଆମେ ଯାଇ କରୁଛନ୍ତି, ତା ଅପେକ୍ଷା ଆମେ ଏଠି କଲେ ନୂଆ ଯୁବପିଢ଼ି ବହୁତ ବଢ଼ିଆ ଉନ୍ନତି କରନ୍ତେ। ଛେଳି ଫାର୍ମକୁ ଲାଗି କରାଯାଉଛି କୁକୁଡ଼ା ଚାଷ। 10,000 କ୍ଷମତା ବିଶିଷ୍ଟ ବ୍ରଏଲର କୁକୁଡ଼ା ସହିତ ପାଳନ କରାଯାଉଛି। ତା ସହ ଏଠାରେ ଅଛନ୍ତି 100ରୁ ଅଧିକ ଉନ୍ନତ ଦେଶୀ ପ୍ରଜାତି। କଳା ରକ୍ତ ଥିବା କଡ଼କନାଥ ପ୍ରଜାତିର କୁକୁଡ଼ାଙ୍କୁ ପାଳନ କରିଛନ୍ତି ଲକ୍ଷ୍ମଣ। ଅଧିକ ଚାହିଦା ଓ ଦାମ ଥିବା ହଜାରୀ ଓ ଫାଇଟର କୁକୁଡ଼ାଙ୍କ ସମେତ ବତକ ପାଳନ କରାଯାଉଛି। ମାଛ ଚାଷ ପାଇଁ ଖୋଳାଯାଇଛି ଏକ ପୋଖରୀ। ଏସବୁ ପ୍ରାଣୀମାନଙ୍କ ଦାୟିତ୍ୱ ବୁଝିବା ପାଇଁ ନିୟୋଜିତ ଅଛନ୍ତି 5ରୁ 6 ଜଣ ଶ୍ରମିକ। ଠିକ୍ ସମୟରେ ଖାଦ୍ୟ, ଔଷଧ, ପାଣି ଦେବା ସହିତ ଅନ୍ୟାନ୍ୟ କାମ ପାଇଁ ଆମକୁ ଏଠାରେ ନିଯୁକ୍ତ କରାଯାଇଥିବା କହନ୍ତି ଜଣେ ଶ୍ରମିକ। ଲକ୍ଷ୍ମଣଙ୍କ ପତ୍ନୀ ଗୀତାଞ୍ଜଳି କହନ୍ତି, ସ୍ୱାମୀ ଆର୍ମିରେ ଥିବାବେଳେ ଆମେ ତାଙ୍କ ସହ ଥିଲୁ। ଏଠାକୁ 3-4 ବର୍ଷ ହେଲା ଆସି ଛେଳି କୁକୁଡ଼ା ପାଳନରେ ଆମେ ସମସ୍ତେ ସହଯୋଗ କରୁଛୁ। ସ୍ଥାନୀୟ ଜଣେ ଗ୍ରାମବାସୀ ସୌମ୍ୟରଞ୍ଜନ ସାହୁ ପୂର୍ବତନ ଏହି ଯବାନ ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣା ଓ ଉଦାହରଣ ବୋଲି କହନ୍ତି। ଆମର ଏଠି କୁକୁଡ଼ା, ଛେଳି, ବତକ ଏସବୁ କାମ କରୁଛୁ, ଆଉ ତାଙ୍କର ଠିକ୍ ଯତ୍ନ ନେଉଛୁ। କେଉଁ ଟାଇମ୍ରେ ମେଡ଼ିସିନ୍ ଦିଆହେଉଛି କ'ଣ, ସବୁ ଠିକ୍ ଧ୍ୟାନ ଦେଇକି ଦେଉଛୁ, ଠିକ୍ ସେ କାମ କରୁଛୁ। ମୁଁ ଆର୍ମିରେ ଥିଲେ, ଆମେ ବି ତାଙ୍କ ସାଙ୍ଗରେ ରହୁଥିଲୁ। ଚାକିରି ଛାଡ଼ିକି ଆସିଲା ପରେ 3-4 ବର୍ଷ ହେଲା ଆମେ ଏଠି ଫାର୍ମ କରୁଛୁ, ଯେ କୁକୁଡ଼ା, ଛେଳି, ଆଉ ପୁଅ ଝିଅ ଆମେ ସମସ୍ତେ ମିଶିକି ବି ସାହାଯ୍ୟ କରୁଛୁ, ଆଉ ପିଲା ବି 5-6 ଜଣ ରହିଛନ୍ତି, ସେ ବି କାମ କରୁଛନ୍ତି। ଚାକିରି ଛାଡ଼ିବା ପରେ ବି ସେ କେମିତି ଅନ୍ୟମାନଙ୍କ ଉପରେ ଡିପେଣ୍ଡ ନ କରିକି ନିଜେ ନିଜେ ଗୋଡ଼ରେ କେମିତି ନିଜେ ଛିଡ଼ା ହୋଇଛନ୍ତି, ତା ସହିତ ସେ ଗୁଡ଼ାଏ ଲୋକଙ୍କୁ ମଧ୍ୟ ଜାଗାରେ ଚାକିରି ଦେଇଛନ୍ତି। ଯୁବପିଢ଼ି ତାଙ୍କୁ ଅନୁସରଣ କରିବା ଦରକାର ଯେ ଆମେ ଯଦି ପଇସା ନାହିଁ, କର୍ମ ନାହିଁ, ଚାକିରି ନାହିଁ, ସେସବୁ ଜିନିଷ ନ କହିକି ନିଜ ଗୋଡ଼ରେ କେମିତି ନିଜେ ଛିଡ଼ା କରାଯାଏ, ଛିଡ଼ା ହେଇ ହୁଏ, ସେସବୁ ଜିନିଷ ତାଙ୍କଠୁ ଶିଖିବାର ଅଛି। ଲକ୍ଷ୍ମଣ ଆର୍ମିରୁ ଅବସର ନେଲା ପରେ ନିଜ ଗାଁରେ କୁକୁଡ଼ା ଏବଂ ଛେଳି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ କିଛି ଯୁବକଙ୍କୁ ଦେଇଛନ୍ତି ରୋଜଗାର, ଯାହା ଯୁବପିଢ଼ିଙ୍କ ପାଇଁ ସାଚି ଉଦାହରଣ। ଘସିପୁରର ରବିନାଥ ଶତପଥୀ ଆର୍ ଗସ୍ନି ୟୁଜ୍।